ସାର୍ ଥେରାପି ପରେ ଯଦି ଜଣେ ଭଲ ବି ହେଇଯାଉଛି, ମାନେ ସେମିତି କିଛି ଥାଏ କି ଯେ ବଞ୍ଚି ମାନେ ବେଶୀ ଦିନ ବଞ୍ଚିବାର, ମାନେ ଯଦି ଦେଖିବେ କି ଜଲ୍ଦି ସେମାନଙ୍କର ଡେଥ୍ ହେଇଯାଏ, ଏମିତି କିଛି ରହୁଛି ନା ନାଇଁ? ପୁରା କମ୍ପ୍ଲିଟଲି ଭଲ ଆମେ ପୁରା ସୁସ୍ଥ ଆମେ କହିପାରିବା ଥେରାପି ପରେ? ଫର୍ ଏକ୍ଜାମ୍ପଲ୍ ଏର୍ଲି ବ୍ରେଷ୍ଟ କ୍ୟାନ୍ସର ହରମୋନ୍ ପଜିଟିଭ୍ କେସ୍ ଅଛି, ସେ ତ ନର୍ମାଲ ଲାଇଫ୍ ବଞ୍ଚିବ। ଫିନା ହେଡ୍ ଆଣ୍ଡ ନେକ୍ରେ ମଧ୍ୟ ଗୋଟେ ଗୋଟେ ଏବେ ଆସିଥିଲା ଗୋଟେ ପେସେଣ୍ଟ, କାଲି ଗୋଟେ ଏର୍ଲି ସ୍ଟେଜ୍ ଥିଲା, ସିଏ 5-10 ବର୍ଷ ପରେ ଆସିବ। କ୍ୟାନ୍ସରରେ ମାନେ ଥେରାପି ପରେ ବି ବଞ୍ଚିବାର ଚାନ୍ସେସ୍ କମ୍ ରହୁଛି ଆମେ କହିପାରିବା? ୟୁଜୁଆଲି ବ୍ଲଡ୍ କ୍ୟାନ୍ସର ଟିକେ କମ୍ ଥାଏ, କିନ୍ତୁ ବ୍ଲଡ୍ କ୍ୟାନ୍ସର ବି ଆଜିକାଲି ମୋଲିକୁଲାର ଆସିଲାଣି। ଆଉ ଅନ୍ୟ ଗୁଡ଼ାକରେ ସବୁଗୁଡ଼ାକରେ ଏର୍ଲି ଡିଜିଜ୍ରେ ଆସିଲେ ଆପଣ ଇଏ ହେବେ। ସବୁବେଳେ ଇଣ୍ଡିଆରେ ପ୍ରୋବ୍ଲେମ୍ ହେଉଛି କି ଲେଟ୍ ଷ୍ଟେଜ୍ରେ ଆସନ୍ତି, ଇଭେନ୍ କଲୋନ୍ କ୍ୟାନ୍ସର ମଧ୍ୟ, ବଟ୍ ଏର୍ଲି ଷ୍ଟେଜ୍ରେ ଆସିଲେ ସେ କ୍ୟୁରେବୁଲ୍ ଥାଏ। ଆପଣ ଲେଟ୍ ଷ୍ଟେଜ୍ରେ ଆସିଲା ପରେ, ମାନେ ଆପଣ ଏର୍ଲି ଷ୍ଟେଜ୍ କଲୋନ୍ ଆସିଲେ, ଆପଣ କ୍ୟାନ୍ସର ଏଦର କିମୋ ଦେଲେ କି ସର୍ଜରୀ କଲେ, ତାପରେ କିଛି ସମୟ 6 ମାସ ଟ୍ରିଟମେଣ୍ଟ ଦେଲେ, ତାର ଟ୍ରିଟମେଣ୍ଟ ସରିଲା, ସେ କଲୋନ୍ କ୍ୟାନ୍ସର ଦରକାର ପଡ଼ିଲା ଆଉ ନ ବି ଆସିପାରେ। ତ ଏମିତି କିଛି ନାହିଁ ଯେ ପୁଣି କ୍ୟାନ୍ସର ହେଲା ମାନେ ଆମ ଡରି ଘରେ ବସିବ, ଡରି ଘରେ ବସିଲେ ଷ୍ଟେଜ୍ ଆପଣ ବଢ଼େଇଦେଲେ, ଆପଣ ଟ୍ରିଟମେଣ୍ଟ ଇଏ ହେଲା, ଲେଟ୍ ଷ୍ଟାର୍ଟ ହେଲା, ଆଉ କ୍ୟୁର ଚାନ୍ସେସ୍ କମିଗଲା, ଖର୍ଚ୍ଚାନ୍ତ ହେଲା, କିଛି ଫାଇଦା ବି ହେଲାନି। ସାର୍ କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟା ସାର୍ କ'ଣ ସବୁ ଥାଏ? ଯେତେବେଳେ ଜଣେ ଆମେ ଯେମିତି ଡିସ୍କସନ୍ କଲେ, ହେୟାର ଫଲ୍ ବି ହେଇପାରିଲା, ବାନ୍ତି ହେଇପାରିଲା, ତ ଆଉ କି ବ୍ଲଡ୍ କାଉଣ୍ଟସ୍ କେବେବେଳେ କମିଯାଏ, ଏଗୁଡ଼ା କିଛି କିଛି ୟୁଜୁଆଲି ହୁଏ। ଆଉ ବାକି ଲଙ୍ଗ୍ ଟର୍ମରେ ମାନେ କ'ଣ କହିଲେ, ଆପଣ ରିପ୍ରଡକ୍ସନ୍ରେ ଟିକେ ହାମ୍ପର୍ କରିପାରେ, ଯେମିତିକି ଆମକୁ କହିଲେ କି ନା 2-3 ବର୍ଷ ଆମକୁ ୱେଟ୍ କରିବାକୁ ପଡ଼େ, ଆମକୁ ମାନେ ଆଗକୁ ପିଲା ଛୁଆ ଯଦି ପ୍ଲାନ୍ କରିବା, ତ ଏମିତି ମାନେ କିଛି ଇମିଡିଏଟ୍ କିଛି କିଛି ଡ୍ରଗ୍ ଅଛି, ହାର୍ଟକୁ ବି କିଛି ଆଫେକ୍ଟ କରିପାରେ, ତ କିନ୍ତୁ ଆପଣ ସେଇଠି ଡରିବେନି। ଆମେ ସେଇ ସମୟରେ ଆମେ ଇକୋଟା କରୁ, ମାନେ ଆମେ ମନିଟରିଂ କରୁ, ଆମେ ପ୍ରତି 3 ହପ୍ତାହ 2 ହପ୍ତାହରେ ଦେଉ, ତ ସେଥିପାଇଁ ପେସେଣ୍ଟ ଆସିବେ ଆମ ସହ ଡିସ୍କସନ୍ରେ କି ଆମେ କ୍ଲିନିକାଲି କେମିତି ଠିକ୍ ଅଛି କି ନାହିଁ, ତାଙ୍କର ଖାଇବା ନ୍ୟୁଟ୍ରିସନ୍ ଠିକ୍ ଅଛି କି ନାହିଁ, ବ୍ଲଡ୍ କାଉଣ୍ଟସ୍ ଠିକ୍ ଅଛି କି ନାହିଁ, ତାହେଲେ ଆମେ ତାଙ୍କୁ କହୁ କି ନେକ୍ସଟ କରୁ। ତ ସେଥି ସବୁବେଳେ ବେଳେବେଳେ ଆଜିକାଲି କ'ଣ କହିଲେ, କେଉଁଠି କ'ଣ କରିଦେଲେ କିଏ ଜଣେ ଯେଉଁ ଗୁଡ଼ାକ ମାନେ ମେଡିକାଲ ଅଙ୍କୋଲୋଜିଷ୍ଟ ଅନୁସାରେ ଯଦି ଆପଣ କିମୋ ନେବେ, ତାହା ଅର୍ଥ କ'ଣ, ସେମାନେ କ'ଣ ଇଜି ଆପଣଙ୍କୁ ସବୁ ଜିନିଷ, ଯେହେତୁ ୱେଲ୍ ଭର୍ସମର୍ ଫର୍ ଏକ୍ସାମ୍ପଲ୍ ଟ୍ରେନିଂ 5 ବର୍ଷ ମୁଁ ରାଜୀବ ଗାନ୍ଧୀ ଥିଲି, ଥେରାପି ପାଇଁ କ'ଣ ମେଡିକାଲ ଯିବାକୁ ପଡ଼ିବ? ଘରେ ସେମିତି କିଛି ସୁବିଧା ନାହିଁ ଜଣେ କରିବ? ଯେଉଁଟା ଟାବ୍ଲେଟ୍ ଅଛି ସେଇଟା ହେଇପାରେ, ଇନିସିଆଲି ତ ଆପଣ ଡାଇଗ୍ନୋସିସ୍ ପାଇଁ ଆସିବାକୁ ପଡ଼ିବ। ୱାନ୍ସ ଡାଇଗ୍ନୋସିସ୍ ହେଇଗଲା ପରେ ଆପଣ ଯଦି CML ଟାବ୍ଲେଟ୍ ଦେବା, ତ ଆପଣ 3-6 ମାସରେ, ତାପରେ ଆମେ ଧୀରେ ଧୀରେ କ'ଣ କଲୁ ନା, ଯଦି ଆପଣ ଟ୍ରିଟମେଣ୍ଟ ନେଲେ, ତ ଆପଣଙ୍କର ଇନିସିଆଲ ଟ୍ରିଟମେଣ୍ଟ ସରିଗଲା, ତାପରେ କ'ଣ କରିବା ନା, ଆମେ ଫଲୋଅପ୍ ଧୀରେ ଧୀରେ ପ୍ରଥମ 2 ବର୍ଷରେ ଟିକେ ଷ୍ଟ୍ରିକ୍ଟଲି ଫଲୋଅପ୍ କରୁ, ତାପରେ ଆମେ ଛାଡ଼ୁ। ଆଜ୍ଞା, ତ ସେଥିପାଇଁ କିଛି ଟ୍ରିଟମେଣ୍ଟ ଅଛି ଆମେ ଘରେ କରିପାରିବେ, କିଛି ଟ୍ରିଟମେଣ୍ଟ ଯେଉଁଟାକି କିମୋ ଫର୍ ଏକ୍ଜାମ୍ପଲ୍ ବ୍ରେଷ୍ଟ କ୍ୟାନ୍ସର, ସେଇଟା ଇଏ କରୁ। ବିଭିନ୍ନ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଟାବ୍ଲେଟ୍ ଫର୍ମ ଲୋକାଲି ଆଡ଼ଭାନ୍ସ ଅଛି, ଟାବ୍ଲେଟ୍ ଫର୍ମ ଅଛି, ତ ତାଙ୍କୁ ଆମେ ବେଳେବେଳେ ମାନେ ଓଲ୍ଡ ଏଜ୍ ପରେ ଗୋଟେ ପେସେଣ୍ଟ, ଆମେ ଓଲ୍ଡ ଏଜ୍ 60 ବର୍ଷ+ ଗୋଟେ ପେସେଣ୍ଟ ଅଛି, ଲୋକାଲି ଡିଜିଜ୍ ବଡ଼ିକିରି ଅଛି, ତା'ର ଆଉ ତାଙ୍କ ଘର ଲୋକ ବି ବାହାରେ ଅଛନ୍ତି, ତ ଆମେ କ'ଣ ତାଙ୍କୁ କହିଲୁ ନା, ଅପସନ୍ ଦେଲୁ ଟାବ୍ଲେଟ୍ ଅପସନ୍ ଦେଲୁ, କି ଟାବ୍ଲେଟ୍ ଅପସନ୍ ଦେଲେ ଟାବ୍ଲେଟ୍ କମିଯିବ, ତାପରେ ଆମେ ସର୍ଜରୀ କରିପାରିବୁ।